ଆଜି ତପସ୍ୱିନୀ ଏବଂ ସୁମିତ ମାମଲା ଶୁଣାଣି କରି ମାନ୍ୟବରର ହାଇକୋର୍ଟ ଗୋଟେ ଆନ୍ତରିକ ଅର୍ଡ଼ର ଭଳିଆ ଦେଇଛନ୍ତି ଏବଂ ସେଥିରେ ତାଙ୍କର ପ୍ରାର୍ଥନା ଥିଲା ଡକ୍ଟର ସୁମିତ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ତାର ଶ୍ୱଶୁର ତାଙ୍କ ନିଜ ଘରେ ରହୁଛି ଶ୍ୱଶୁର ଘରେ ରହୁଛି ଏବଂ ଏଥିରେ ତା ଶାଶୁ ଶ୍ୱଶୁର ଏବଂ ଜଣେ ବୟସ୍କ ମହିଳା ରହୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଲଗା ଜାଗାରେ ସେ ଆପଣ ଦେବା ପାଇଁ ଗୋଟେ ପ୍ରାର୍ଥନା କରିଥିଲେ ଏବଂ ସେମାନେ କହିଥିଲେ ଯେ ସେଇ ଗୋଟେ ଭଲ ଘର ମଧ୍ୟ ତପସ୍ୱିନୀ ପାଇଁ କରିଦେବା ପାଇଁ ତା ଉପରେ ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି ତୁମେ ଯେଉଁ ଜାଗାରେ ଖୋଜିବା ପାଇଁ ଚାହୁଁଛ ତୁମେ ଖୋଜି ତାକୁ ଜଣାଇବା ପାଇଁ କହିଛନ୍ତି ତାକୁ ତପସ୍ୱିନୀ ଜଣାଇବେ ଏବଂ ପରବର୍ତ୍ତୀ ତାରିଖରେ ସେ ଯେଉଁ ପର୍ଟିକୁଲାର ସେମାନେ କେଉଁ ଜାଗାରେ ଦେବେ ତା ଧର ସେ ଜାଗା ଠିକ୍ ଥିବ କି ନଥିବ ଆମ ତରଫରୁ ମଧ୍ୟ ସେ ଅନୁସାରେ ଅଭିଯୋଗ କରାଯିବ ଏବଂ ବର୍ତ୍ତମାନ ପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ 70,000 ଟଙ୍କା ଥିଲା 70,000 ଟଙ୍କା କମେଇକି 10,000 ଟଙ୍କା କରିଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 28 ତାରିଖ ଧାର୍ଯ୍ୟ କରିଛନ୍ତି।